ମୟୂରଭଞ୍ଜ ଜିଲ୍ଲାର ଝରାଫୁଲର ମୃତ୍ୟୁକୁ ନେଇ ଶୁକ୍ରବାର ଜିଲ୍ଲାର ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ଏକ ବିଶାଳ କ୍ୟାଣ୍ଡେଲ ମାର୍ଚ୍ଚ ଶୋଭାଯାତ୍ରା କରାଯାଇଛି। ବାରିପଦା ସହରର ଅମ୍ବିକା ମନ୍ଦିର ନିକଟରୁ ଏହି ଶୋଭାଯାତ୍ରା ବାହାରି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ନାରୀ ସୁରକ୍ଷା ଓ ନାରୀ ସଶକ୍ତିକରଣ ନାଁରେ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ନାରୀ ଏବେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ତେଣୁ ସରକାର ଶୀଘ୍ର ନିଜର ବ୍ୟବସ୍ଥାଗତ ତ୍ରୁଟିକୁ ସୁଧାରିବା ପାଇଁ ଭଞ୍ଜସେନା ଦାବି କରିଛି।